ବାଲେଶ୍ୱରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଆଜି ସକାଳେ ଚାରିଆଡ଼ ଅନ୍ଧକାର ମାଡ଼ି ଆସିଲା, ମେଘ ବିଜୁଳି ଘଡ଼ଘଡ଼ି ମାରିବା ସହିତ ବର୍ଷା ହୋଇଥିଲା। ପବନର ବେଗ ପାଖାପାଖି 40-50 କିଲୋମିଟର ରହିଥିଲା। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ଦାସ। ଅଭିଜିତ, ପାଣିପାଗ କେମିତି ଅଛି ବାଲେଶ୍ୱରରେ? ନିଶ୍ଚିତ ଭାବେ ନୀଳିମା କହିବା, ଯେତେବେଳେ ଆମେ ସକାଳ ସମୟ ଦେଖିଥିଲେ ସକାଳ ସମୟରେ ପାଗ ସାମାନ୍ୟ କୋହଲା ଥିଲା, କିନ୍ତୁ ଯେତିକି ଦେଖିବା 7ଟା ପରେ ଅଚାନକ ମାଡ଼ି ଆସିଲା କାଳବୈଶାଖୀ ଏବଂ ପ୍ରଚଣ୍ଡ ଶବ୍ଦ ସହ ବଜ୍ରପାତ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜୋରସେ ପବନ ଏବଂ ବର୍ଷା ହୋଇଥିଲା। ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯୋଉ ବର୍ଷା ହୋଇଛି, ଏବଂ ଯଦି ଗତ 2 ଦିନ ମଧ୍ୟରେ ଦେଖିବା ବିଭିନ୍ନ ସମୟରେ ବର୍ଷା ଲାଗି ରହୁଛି, ଏବଂ ପ୍ରାୟ କିଛି କାଂଶ ଦେଖିବା ଯୋଉ ପବନର ବେଗ ଥିଲା ତାହା 40-50 କିଲୋମିଟର ପ୍ରତି ଘଣ୍ଟା ଥିଲା, ଏବଂ ଯଦି ଦେଖିବା ଯୋଉ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଗ କୋହଲା ରହିଛି। ଯଦି ଅନ୍ୟପଟେ ଯୋଉ ତାତିରୁ ଆଶ୍ୱସ୍ତି ମିଳିବା କଥା ଯଦି କୁହାହଉଥିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିଜ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପକାଇଥିଲେ, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଥିଲା। ନୀଳିମା, ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।